ଉମରକୋଟରେ ଚାହା କହିଲେ ସିଧା ରୋହିତ ଭାଇଙ୍କ ଦୋକାନ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଏମିତି ଏକ ଚାହା କପ୍ ମିଳେ, ଥରେ ପିଇଲେ କହିବେ ଆଉ ଗୋଟେ ଦେରେ ଭାଇ। ରୋହିତ ଭାଇ ଖାଣ୍ଟି କ୍ଷୀରରେ ଚାହା ବନାନ୍ତି, ନା ପାଉଡର ନା ପାଣି, ସିଧା ସ୍ୱାଦ। ଏହା ଏତେ ଟେଷ୍ଟ ଯେ ଥରେ ପିଇଲେ ମନ ଖୁସି ହୋଇଯାଏ। ଆଉ କହିବାକୁ ଗଲେ ରୋହିତ ଭାଇ ନିଜେ ଗୋଟେ ବହୁତ ଭଲ ଲୋକ। ହସମୁଖ ମୁହଁ, ସୁନ୍ଦର ବ୍ୟବହାର। ଦୋକାନ ଏତେ ପରିଷ୍କାର ପରିଚ୍ଛନ୍ନ ଯେ ଉଠିବାକୁ ଇଚ୍ଛା ହୁଏ ନାହିଁ। ଥରେ ପିଇଲେ 20-30 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଇଚ୍ଛା ହୁଏ। ଉମରକୋଟକୁ ଆସିଲେ ଚାହା ମିସ୍ କରିବେ ନାହିଁ। ରୋହିତ ଭାଇନାଙ୍କ ଚାହା ଇଜ୍ ଇକ୍ୱାଲ୍ ଟୁ ମଜା ପ୍ଲସ୍ ସ୍ୱାଦ ପ୍ଲସ୍ ଭରସା। ଆଉ ଯଦି ଦିଲମାଲି ବୁଲିବାକୁ ଆସୁଛନ୍ତି ତ ନିହାତି ଭାବରେ ରୋହିତ ଭାଇନାଙ୍କ ଚାହା ଟିକେ ଟେଷ୍ଟ କରି ଯାଆନ୍ତୁ, ନହେଲେ ଉମରକୋଟର ମଜା ପାଇବେ ନାହିଁ ରେ, ପାଇବେ ନାହିଁ। ଆରେ ହଁ, ଦିଲମାଲି କ'ଣ ଜାଣିପାରିଲେ ନାହିଁ ନା? ମୋର ପୁରୁଣା ଭିଡ଼ିଓକୁ ଦେଖନ୍ତୁ, ଆପଣ ନିଜେ ବୁଝିଯିବେ। ଉମରକୋଟରେ ଗୋଟେ ଜାଗା ଅଛି, ତାର ନାଁ ହେଉଛି ଦିଲମାଲି।